ଖରା ଦିନେ ଉପର ବେଳା ବର୍ଷା ଆସିବା ସ୍ୱାଭାବିକ। ଦେଖୁନାହାନ୍ତି କେମିତି ଚାରିଆଡ଼େ କଳାହାଣ୍ଡିଆ ମେଘ ପୁରା ଘାଣ୍ଟି ଆସିଲାଣି। ସେତିକିବେଳେ ଦେଖୁନାହାନ୍ତି ତାପରେ ବର୍ଷା ବି ଦେଖି ବାପା କହିଲେ ଆରେ ସୁନୁ ଟିକେ ବୁଟ ଡାଲି ବତୁରଉନ ପିଆଜି କରିବା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ବୁଟ ଡାଲି ବତୁରେଇ ଦେଲି, ତାକୁ ଘୋଡ଼େଇକି ରଖିଲା ପରେ କିଛି ସମୟ ପଡ଼ିଲା ପରେ ଦେଖିଲି ବୁଟ ଡାଲି ଗୁଡ଼ା ବତୁରି ଗଲାଣି। ତାପରେ ତାକୁ ବାଟିବା ପାଇଁକି ସବୁ ଜିନିଷ ରେଡ଼ି କଲି। ଆରେ ଆରେ ଆପଣ କ'ଣ ଭାବୁଛନ୍ତି ମୁଁ ଅନ୍ଧାରରେ କୁଆଡ଼େ ଯାଉଛି? ଟିକେ ଭୂଷଙ୍ଗ ପତ୍ର ଆଣିବି ମ। ଓ କ'ଣ ଭାବୁଛନ୍ତି ପିଆଜିରେ ପକେଇବି? ନା ମ, ଗୋଟେ ସିକ୍ରେଟ୍ ଜିନିଷ, ଲାଷ୍ଟକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ଗୋଟେ ଗ୍ରାଇଣ୍ଡର ଆଣିଲି, ସେଥିରେ ବୁଟ ଡାଲି ପକେଇଲି, କିଛି ରସୁଣ ଖୋଲା ଆଉ ତା ସହିତ କିଛି କଞ୍ଚା ଲଙ୍କା ଏତିକ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଦେଖନ୍ତୁ ହାତକୁ ଯେମିତି ଟିକେ ଦର ଦର ଖଣ୍ଡ ଲାଗୁଥିବ ସେଇଭଳିଆ ଆପଣ ବାଟିବେ। ବାଟି ସାରିବା ପରେ ତାକୁ ମୁଁ ଚାଲିଲି ରେଡ଼ି କଲି, ରସୁଣ ଛେଚିଲି। ତା ରସୁଣ ପକେଇଛନ୍ତି ଗ୍ରାଇଣ୍ଡିଙ୍ଗ ହେଇଛି, କିନ୍ତୁ ରସୁଣ ଛେଚା ବି ପକେଇବେ, ଟିକେ ଟେଷ୍ଟ ଆସିବ, ଟିକେ ଢାବା ଷ୍ଟାଇଲ୍ ଲାଗିବ। ସେଥିପାଇଁ ରସୁଣ ଟିକେ ଛେଚିକି ତାକୁ ରେଡ଼ି ରଖିଦେଲି। ଟିକେ କଞ୍ଚା ଲଙ୍କା ଟିକେ କାଟିଥିଲି, ତାକୁ ଟିକେ ଛେଚିକି ରେଡ଼ି କରିଦେଲି। ତାପରେ ଆମେ ଯେଉଁ ବୁଟ ଡାଲିକି ବାଟିକି ରଖିଥିଲେ ସେଥିରେ ଫାଷ୍ଟ ମୁଁ ଟିକେ ସୋଡ଼ା ପକେଇଲି। ସୋଡ଼ାକୁ ଆପଣ ସ୍କିପ୍ କରିପାରିବେ। ତାପରେ ଯେଉଁ ରସୁଣ ଛେଚିକି ପକେଇଥିଲି ତାକୁ ପକେଇଲି। ତାପରେ ଯେଉଁ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ବି ପକେଇଲି। ଧନିଆ ପତ୍ର ଟିକେ ମୋତେ ପର୍ସନାଲି ଭଲ ଲାଗେ, ତାକୁ ବି ପକେଇଲି। ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। ତାପରେ ପିଆଜର କ୍ୱାଣ୍ଟିଟିକୁ ଆପଣ ଯେତେ ଅଧିକା ପକେଇ ପାରିବେ। ପିଆଜକୁ ପକେଇ ସାରିବା ପରେ ଲାଷ୍ଟକୁ କ'ଣ ପଡ଼ିବ ଆପଣ ଭୁଲି ଯାଉଛନ୍ତି କି? ମୁଁ ଭୁଲିନି ମ, ଲୁଣ ପକେଇଲି। ଲୁଣ ଟେଷ୍ଟ ଅନୁସାରେ ଲୁଣ ହିଁ ମେନ୍। ଲୁଣ ପକେଇ ତାକୁ ଭଲକି ମିକ୍ସ କରିସାରିଲା ପରେ ଗୋଟେ କଡ଼େଇ ବସି ତାରେ ରିଫାଇନ୍ ତେଲ ପକେଇ ପୁରା ଗରମ କରିଦେଲି। ତାପରେ ପିଆଜ ଗୁଡ଼ା ଗୋଲ ଗୋଲ କରିକି ତାକୁ ସବୁ ଗୋଟେ ଗୋଟେ କରି 5-6ଟା ଖଣ୍ଡେ ପକେଇଲି। ତାପରେ ଟିକେ ରେଡ଼୍ କଲର୍ ଆସିଯିବ ଯେତେବେଳେ 80% ହେଇଯିବ, ତାକୁ ଫାଷ୍ଟ ଗୋଟେ ତାପରେ ପ୍ଲେଟ୍ରେ କାଢ଼ିଦେଲି। ଆପଣ ଚାହିଁଲେ ଏଠି ଗିନା ଗ୍ଲାସ୍ କେଉଁଥିରେ ବି ଚାପି ପାରିବେ। ମୁଁ ଏଇ ଷ୍ଟାଣ୍ଡଟା ଥିଲା, ଏଇଥିରେ ସବୁ ଗୋଟେ ଗୋଟେ କରିକି ତାକୁ ସବୁ ଚାପି ସାରିଲା ପରେ ତାକୁ ଆମେ କଡ଼େଇରେ ପକାଇବା। ତାପରେ ଯେତେବେଳେ ସିଏ ଡିପ୍ ଫ୍ରାଏ ହେଇଯିବ, ସେକେଣ୍ଡ ଟାଇମ୍ ଯେଉଁ ଆମେ କାଢ଼ିକି ତାକୁ ପକାଇଲେ ଫ୍ରାଏ ହେଇଗଲା ପରେ, ଆମ ଘରେ ଟିକେ କଡ଼ା ଟିକେ ପସନ୍ଦ, ମୁଁ ଟିକେ ରେଡ଼୍ କଲର୍ ହେଇଗଲା ପରେ କଡ଼ାଟ ହେଇଗଲା ପରେ ତାକୁ ସବୁ କାଢ଼ି ନେଲି। ତାପରେ ଟିକେ କଞ୍ଚା ଲଙ୍କା ବି କିଛି ଟିକେ ଛାଡ଼ି ଦେଇଥିଲି, ଆଙ୍କୁ ଟିକେ ଭଲ ଲାଗେ ତ ସେଥିପାଇଁ। ଦେଖନ୍ତୁ ତାପରେ ଆମର ରେଡ଼ି ହେଇଗଲା ପିଆଜି, ବାଡ଼ିଆ ପିଆଜି। ତାପରେ ଆପଣ ଭାବୁଥିବେ ମୁଁ ଯାଇଥିଲି ଭୂଷଙ୍ଗ ପତ୍ର ଆଣିବାକୁ, କ'ଣ ପାଇଁ ଜାଣିଛନ୍ତି? ଏଇଠି ଦେଖନ୍ତୁ ବରା ଛଣା ହେଉଛି। ବାପା କହିଲେ ମମିକୁ ଦିଅ ଟିକେ ବରା ଛାଣିଦେବେ। ବରା ରେଡ଼ି ହେଇଗଲା। ବରା ରେଡ଼ି ହେଇଗଲା ପରେ ମୁଁ ଆଳୁଦମ୍ ହେଇଥିଲା, ଆଙ୍କୁ କେମିତି ଲାଗୁଛି ଆଳୁଦମ୍ ଦେଲି, ଖାଇକି ପୁରା ମନ